ଶ୍ରୀ ଜଗନ୍ନାଥ ରଥଯାତ୍ରା ବେଳେ ସର୍ବସାଧାରଣଙ୍କୁ ଦର୍ଶନ ଦେବା ପାଇଁ ମନ୍ଦିର ବାହାରେ ଆସନ୍ତି। ସେତେବେଳେ ଜଗନ୍ନାଥ ସମସ୍ତଙ୍କ ପାଇଁ ଉନ୍ମୁକ୍ତ। ସବୁ ପୃଥିବୀର ଧର୍ମ ଗୋଷ୍ଠୀ ମଣିଷ ସେମାନେ ଶ୍ରୀ ଜଗନ୍ନାଥଙ୍କୁ ଦେଖିପାରିବେ, ଦର୍ଶନ କରିପାରିବେ। ଏଥିପାଇଁ ଶ୍ରୀ ଜଗନ୍ନାଥ ବାହାରେ ଆସନ୍ତି। ପୃଥିବୀର ଏକମାତ୍ର ଦେବତା ଯିଏକି ନିଜର ରତ୍ନବେଦୀ ଛାଡ଼ି ମଣିଷଙ୍କୁ ଦର୍ଶନ ଦେବା ପାଇଁ ଆସନ୍ତି। ମୁଁ ପୁରୀ ଯାଇଛି ନିଶ୍ଚିତ, ରଥଯାତ୍ରା ବେଳେ ଜଗନ୍ନାଥଙ୍କୁ ପୁରୀରେ ଦର୍ଶନ କରିଛି। କୋଟି ଓଡ଼ିଆଙ୍କର ମଉଡ଼ମଣି, ସମଗ୍ର ବ୍ରହ୍ମାଣ୍ଡର ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ। କାହିଁ ଅନନ୍ତ କାଳରୁ ପ୍ରଭୁ ପୂଜା ପାଇ ଆସୁଛନ୍ତି ଆମ ଓଡ଼ିଶା ମାଟିର ପୁରୀ ଧାମରେ। ସମଗ୍ର ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ନେଇ ରତ୍ନ ସିଂହାସନ ଉପରେ ବିଜେ କରି ତାଙ୍କ ଭକ୍ତମାନଙ୍କର ସମସ୍ତ ଦୁଃଖ ଓ କଷ୍ଟ ହରଣ କରୁଛନ୍ତି ଆଉ ନିଜର ଆଶିଷ ପ୍ରଦାନ କରିଆସୁଛନ୍ତି। ଯେମିତି ବଡ଼ ତାଙ୍କର ହୃଦୟ, ସେମିତି ବଡ଼ ତାଙ୍କ ଦେଉଳ, ବଡ଼ ତାଙ୍କର ସଂସ୍କୃତି, ବଡ଼ ତାଙ୍କର ଐତିହ୍ୟ ଓ ପରମ୍ପରା। ସେଇ ବଡ଼ ଠାକୁର, କାଳିଆ ଠାକୁର, ଚକାନୟନ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତି ଅନୁଗ୍ରହରେ, ତାଙ୍କର ଅନନ୍ୟ ମହିମାରେ ସୁଗନ୍ଧିତ ସମଗ୍ର ବିଶ୍ୱଜଗତ। ତେବେ କୁହାଯାଏ ଭକତ ଭାବରେ ବନ୍ଧା ପ୍ରଭୁ ଜଗନ୍ନାଥ ସବୁବେଳେ ଶ୍ରଦ୍ଧାଳୁଙ୍କ ଲାଗି ସେ ନିଜର ବାହା ମିଲାଇ ବସିଛନ୍ତି। କେତେବେଳେ କେଉଁ ରୂପରେ ସେ ନିଜ ଭକ୍ତଙ୍କ ପାଖରେ ପହଞ୍ଚିଥାନ୍ତି, ସେହି ମାୟା କେହି ଜାଣିପାରିନଥାନ୍ତି। ଜଗତ ଠାକୁରଙ୍କ ଭକ୍ତି ଅର୍ଘ୍ୟରେ ଯେ କେହି ବି ମନ ଜିଣିପାରେ। ଜାତି, ଧର୍ମ, ବର୍ଣ୍ଣର କୌଣସି ମାନେ ନଥାଏ, ଯାହାର ପ୍ରମାଣ ହେଉଛନ୍ତି ଭକ୍ତ ସାଲବେଗ। ଭକ୍ତ ସାଲବେଗଙ୍କର ଶ୍ରୀ ଜଗନ୍ନାଥଙ୍କ ପ୍ରତି ଥିବା ଭକ୍ତିଭାବ, ଭଲ ପାଇବା ଯୋଗୁଁ ସେ ଆଜି ବି ଜନମାନସରେ ଅଲିଭା ହୋଇ ରହିଛନ୍ତି। ତେବେ ଆଜି ପୁଣି ଏମିତି ଜଣେ ଜଗନ୍ନାଥଙ୍କର ଭକ୍ତଙ୍କ ବିଷୟରେ ଜାଣିବା, ଯାହାଙ୍କ ପାଇଁ ଜଗନ୍ନାଥ ସବୁକିଛି। ହଁ ଦର୍ଶକ ବନ୍ଧୁ, ଜଗା ଭକ୍ତିରେ ବନ୍ଧା ଶେଖ୍ ମକବୁଲ ଇସଲାମ। ତାଙ୍କ ଘର କୋଲକାତାରେ। ତେବେ ଶେଖ୍ ମକବୁଲ ଇସଲାମ ନାଁରୁ ହିଁ ଆପଣ ସବୁକିଛି ଅନୁମାନ କରିସାରିବେଣି। ତେବେ ଦୀର୍ଘ 33 ବର୍ଷ ହେଲା ସେ ପ୍ରଭୁ ଜଗନ୍ନାଥଙ୍କ ଉପରେ କରୁଛନ୍ତି ଗବେଷଣା ଓ ଜଗନ୍ନାଥଙ୍କୁ ନେଇ ଲେଖିଛନ୍ତି ଅନେକ ପୁସ୍ତକ। ଜଗନ୍ନାଥ ସଂସ୍କୃତିକୁ ସେ ଭଲ ପାଆନ୍ତି ଓ ସବୁଦିନ ସକାଳେ ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରନ୍ତି। ଜଣେ ମୁସଲିମ ହେଲେ ମଧ୍ୟ ଜଗନ୍ନାଥଙ୍କ ପ୍ରତି ତାଙ୍କର ଏତେ ଭଲ ପାଇବା, ଭକ୍ତି ଦେଖି ଶଙ୍କରାଚାର୍ଯ୍ୟ ମଧ୍ୟ ତାଙ୍କୁ ପୁରସ୍କୃତ କରିଛନ୍ତି। ତେବେ ରଥଯାତ୍ରାରେ ଯେତେବେଳେ ଜଗନ୍ନାଥ ବଡ଼ଦାଣ୍ଡକୁ ଆସିଥାନ୍ତି, ସେତେବେଳେ ତାଙ୍କୁ ପୁରା ବିଶ୍ୱ ଦର୍ଶନ କରିଥାଏ। ତେଣୁ ମନ୍ଦିର ଭିତରକୁ ନ ଯିବାର ଦୁଃଖ ତାଙ୍କର ନାହିଁ ବୋଲି ସେ କହିଛନ୍ତି। ରଥେଚ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଜଗନ୍ନାଥଙ୍କୁ ଅନେଇଛି, ରଥରେ ହେଇଛି। ପେପର ସବୁ ରିସର୍ଚ୍ଚ କରିଛନ୍ତି, କ'ଣ କ'ଣ ସେଗୁଡ଼ାକ, ଯେଉଁଟା କିନ୍ତୁ କହୁଥିଲେ ୟୁଜିସି ପାଇଁ ବି ଲେଖିଛନ୍ତି, ୟୁଜିସିରେ ବି ସେ ସ୍ଥାନ ପାଇছে, କେମିତି କ'ଣ ସବୁ ଲେଖ? ନାଇଁ, ମୋର ପ୍ରଥମ ଜଗନ୍ନାଥଙ୍କ ବିଷୟରେ କାମ ହେଇଥିଲା ମୁଁ PhD କଲାବେଳେ 1992, 1992 ମସିହାରେ ବଙ୍ଗଳା ଓଡ଼ିଆ ଉପରେ ମୋର PhD କାମ ଥିଲା। ସେ କାମରେ ଗୋଟାଏ ଚାପ୍ଟର ଥିଲା ଶ୍ରୀ ଜଗନ୍ନାଥ, ସେଇଟା ହେଲା ଗୋଟାଏ। ତାପରେ UGC university grants commissioner ଦୁଇଟା ମେଜର ରିସର୍ଚ୍ଚ ପ୍ରୋଜେକ୍ଟ କରିଛି। ଗୋଟାଏ ଶ୍ରୀ ଜଗନ୍ନାଥ ଇନ୍ ୱେଷ୍ଟ ବେଙ୍ଗଲ, ବାଂଲାଦେଶ, ନେପାଳ, ଆଉ ଗୋଟାଏ ହେଉଛି ଶ୍ରୀ ଜଗନ୍ନାଥ ଇନ୍ ନର୍ଥ ଇଷ୍ଟ ଇଣ୍ଡିଆ। ଦୁଇଟା ମେଜର ରିସର୍ଚ୍ଚ ପ୍ରୋଜେକ୍ଟର ମୁଁ ଥିଲି ପ୍ରିନ୍ସିପାଲ ଇନଭେଷ୍ଟିଗେଟର। ମୋ ସାଙ୍ଗରେ ଥିଲେ ପ୍ରଫେସର ସୁରେନ୍ଦ୍ରନାଥ ଦାସ, ମୋର ପୂଜ୍ୟ ଗୁରୁ, ଶ୍ରୀ ଜଗନ୍ନାଥଙ୍କ ଭାବଧାରାରେ ମୋତେ ଦୀକ୍ଷିତ କରିଛନ୍ତି, ଶିକ୍ଷିତ କରିଛନ୍ତି। ସିଏ ମଧ୍ୟ ମୋ ସହିତ ଥିଲେ। ଦୁଇଟା ପ୍ରୋଜେକ୍ଟ କମ୍ପ୍ଲିଟ୍ କରିସାରିବା ପରେ ଏବେ ଶ୍ରୀ ଜଗନ୍ନାଥ ଇନ୍ ସାଉଥ୍ ଇଷ୍ଟ ଏସିଆ, ଏହା ଉପରେ କାମ ଚାଲିଛି। ଥାଇଲାଣ୍ଡ କଭର କରିଛି, ଶ୍ରୀଲଙ୍କା କଭର କରିଛି, ଆହୁରି କେବେ ଜଗନ୍ନାଥଙ୍କର କାମ ଚାଲିଥିବ। 33 ବର୍ଷ ଧରି ମୁଁ କାମ କରିଛି ଜଗନ୍ନାଥଙ୍କ ଉପରେ। ଆଉ ବହିପତ୍ର କଥା ଯଦି କହିବେ, ତାହେଲେ ସେ ଏଡ଼ିଟେଡ଼ ବୁକ୍ସ ଆଉ ମୋର ନିଜ ଲେଖା ବହି, ଏମିତିକିରି ହାରାହାରି 19ଟା, 18 19ଟା ବହି ମୁଁ ଲେଖି ସାରିଛି। ବଙ୍ଗଳା, ଇଂଲିଶରେ ଲେଖା ହେଇଛି, କିଛି କିଛି ମଧ୍ୟ ଓଡ଼ିଆରେ ଅନୁବାଦ ହେଇଛି। ବଙ୍ଗଳା ଆଉ ଇଂଲିଶରେ କି ଓଡ଼ିଆରେ ଆପଣ ଯେଉଁ କିନ୍ତୁ କହୁଛନ୍ତି, 33 ବର୍ଷ ହେଲା ଆପଣ ଜଗନ୍ନାଥଙ୍କ ଉପରେ, ମାନେ ତାଙ୍କ ପ୍ରତି ଭକ୍ତି, ତାଙ୍କ ପ୍ରତି ଲେଖାଲେଖି ଆରମ୍ଭ କରୁଛନ୍ତି। ଆପଣଙ୍କୁ ଜଗନ୍ନାଥଙ୍କୁ ପ୍ରତିଦିନ ସକାଳେ ଉଠିଲେ କେମିତି ମନେ ପକାନ୍ତି? ମୋ ଘରେ ଜଗନ୍ନାଥ ବିଗ୍ରହ ଅଛନ୍ତି। ଘରେ ଜଗନ୍ନାଥ ଦେବଙ୍କର ବିଗ୍ରହ ଅଛି। ଯେମିତି ମୁଁ ଦେଖିଥିଲି ଆମର ସିଏ ଦୋଳଗୋବିନ୍ଦ ଅଜାଙ୍କ ଘରେ, ଦୋଳଗୋବିନ୍ଦ ଅଜା ଏବେ ନାହାନ୍ତି। ରୋଜ ମୁଁ ସକାଳେ ଦେଖୁଥିଲି, ସକାଳେ ଗାଧୁଆ ପାଧୁଆ କରିକିରି ଗୋଟାଏ ତୁଳସୀ ଗୋଟାଏ ଫୁଲ ନେଇକିରି କେମିତି ଜଗନ୍ନାଥଙ୍କୁ ଶ୍ରଦ୍ଧା ଜଣାଉଥିଲେ। ଏଇଟାକୁ ଦେଖିଲା ଗୋଟାଏ ମଣିଷ ଜୀବନରେ ଗୋଟାଏ ପ୍ରଭାବ ଅଛି। ମୋ ଘରେ ମଧ୍ୟ ଜଗନ୍ନାଥ ବିଗ୍ରହ ଅଛି, ମୁଁ ନିଜ ପରି ଶ୍ରଦ୍ଧା କରେ। ପୂଜା ପାର୍ବଣ ଏସବୁ ଗୋଟାଏ ନିତାନ୍ତ ପାରିଭାଷିକ ଶବ୍ଦ, କିନ୍ତୁ ଜଗନ୍ନାଥ ମୋ ଘରେ ମୋର ଆତ୍ମୀୟ ପରି ଅଛି। ଜଗନ୍ନାଥଙ୍କୁ ଏତେ ଭଲ ପାଆନ୍ତି, ଆସିଛନ୍ତି ଏଠି ଜଗନ୍ନାଥଙ୍କ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, କେମିତି କେତେ ଖୁସି ଲାଗୁଛି? ଗୋପୀନାଥ ମହାନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ପ୍ରତିଷ୍ଠା କରିଥିଲେ। ତାଙ୍କ ସହିତ ମୁଁ ଭେଟିଥିଲି, ବହୁ ଜାଗାରେ ଭେଟ ହୋଇଥିଲି। ପୁରୀରେ ଗୋଟେ ଆନ୍ତର୍ଜାତିକ ସେମିନାର ହୋଇଥିଲା, ଦିଲ୍ଲୀରେ ଗୋଟେ ହେଇଥିଲା, ଭୁବନେଶ୍ୱରରେ କେତେ କେତେ ଜାଗାରେ ହେଇଥିଲା, ତାଙ୍କୁ ମୁଁ ଭେଟିଥିଲି। କିନ୍ତୁ ଏବେ ତାଙ୍କର ଚାଲିଯିବା ପରେ ତାଙ୍କ ପ୍ରତିଷ୍ଠାନ ଗୋଟେ ଅନୁଷ୍ଠାନ କରିଛନ୍ତି, ମୋତେ ଡାକିଛନ୍ତି, ତାଙ୍କର ସହଧର୍ମିଣୀ ମିସେସ୍ ଦିଦି ମୋତେ ଡାକିଛନ୍ତି। ମୁଁ ସେ ଆହ୍ୱାନରେ ଏଠି ଆସି ପହଞ୍ଚିଛି। ସୂଚନା ଭବନ, ଏ ଜୟଦେବ ଭବନ ମୋ ପାଇଁ ଗୋଟାଏ ବହୁତ ସ୍ମୃତିର, ମଧୁର ସ୍ମୃତିର କ୍ଷେତ୍ର। କାହିଁକିନା ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି କର୍ମ ପାଇଁ ମୋତେ ନବକଳେବର ଆୱାର୍ଡ଼ ଦେଇଥିଲେ ପରମ ପୂଜନୀୟ ଶଙ୍କରାଚାର୍ଯ୍ୟ ଏଇ ଭବନରେ 2015ରେ ନବକଳେବର ଆୱାର୍ଡ଼ ମୋତେ ଦିଆଯାଇଥିଲା। ତେଣୁ ସେ ସ୍ମୃତି ବାର ବାର କେମିତି ମୋତେ ଫେରି ଆସୁଛି। ଭଲ ଲାଗିଛି ଓଡ଼ିଶା ଆସିକିରି। ଓଡ଼ିଆ ମୋର ନିଜର ମାତୃଭାଷା, ଦ୍ୱିତୀୟ ମାତୃଭାଷା। ମୁଁ କେଉଁଦିନ ଓଡ଼ିଶାରେ ନଥିଲି, ବଙ୍ଗଳାରେ ରହି ଓଡ଼ିଆ ଶିଖିଛି, ଓଡ଼ିଆ ଚର୍ଚ୍ଚା କରିଛି। କିନ୍ତୁ ଆମ ଉତ୍କଳ ୟୁନିଭର୍ସିଟିରେ ମୁଁ ଡିଲିଟ୍ କରିଛି ଓଡ଼ିଆ ଭାଷା ସାହିତ୍ୟ ଉପରେ 8 ବର୍ଷ, 2008 ଠାରୁ 2015। ତେଣୁ ଓଡ଼ିଆ ମୋ ଜୀବନ ସହିତ ଓଡ଼ିଶା, ଜଗନ୍ନାଥ ସଂସ୍କୃତି, ବୈଷ୍ଣବ ଧର୍ମ, ଏ ଜଗନ୍ନାଥ ସଂସ୍କୃତି ଗୋଟେ ସର୍ବଭାରତୀୟ ସଂସ୍କୃତି କହିଲେ କମ୍ ହେବ। ଏବେ ଶ୍ରୀ ଜଗନ୍ନାଥ, now Shri Jagannath culture is a global culture. Thailand ଯାଇଥିଲି, ସେଠି ଦେଖିଲି, ମାଲେସିଆ ଗଲି ସେଠି ଦେଖିଲି, ମିଆଁମାର ଗଲି ସେଠି ଦେଖିଲି, ବହୁ ଜାଗାରେ ଯାଇଛି। ଏବେ ଆହୁରି କେତେ ଗୁଡ଼ିକ ଦେଶରେ ଯିବି ନା। ଜଗନ୍ନାଥ ସଂସ୍କୃତି ଏବେ ବିଶ୍ୱ ସଂସ୍କୃତି, ଜଗତର ନାଥ ଏବେ ଜଗତର ସଂସ୍କୃତି ହେଇସାରିଲାଣି। ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।